ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋରେ ଭାରତ ଦେଖାଇଛି ଶକ୍ତି, ଆକାଶରେ ଆତ୍ମନିର୍ଭରଶୀଳତାର ଝଲକ, ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ସହିତ ମେକ୍ ଇନ୍ ଇଣ୍ଡିଆର ପ୍ରଭାବ କାର୍ଯ୍ୟକ୍ରମରେ 55 ଦେଶର 80 କମ୍ପାନୀ ସାମିଲ। ଡିଆର୍ଡିଓର 5ମ ପିଢ଼ିର ଫାଇଟର ଜେଟ୍ ଦେଖାଇଲା କମାଲ, ଔପଚାରିକ ଭାବରେ ତେଜସ୍ ଡିଲ୍କୁ ମିଳିଛି ମଞ୍ଜୁରୀ। ବେଙ୍ଗାଲୁରୁର ଏରୋ ଇଣ୍ଡିଆ 2021 ଉତ୍ସବରେ ଭାରତୀୟ ସେନା ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଉପସ୍ଥିତିରେ ବିଭିନ୍ନ ଯୁଦ୍ଧ ବିମାନ ଆକାଶରେ ନିଜର ଅଦ୍ଭୁତ କଳା କୌଶଳ ଦେଖାଇଛନ୍ତି। କରୋନା ମହାମାରୀ ମଧ୍ୟରେ ଦେଶର ପ୍ରମୁଖ ଏରୋସ୍ପେସ୍ ଏବଂ ଏହି ପ୍ରତିରକ୍ଷା ପ୍ରଦର୍ଶନୀ ଏରୋ ଇଣ୍ଡିଆ 2021 ବୁଧବାରଠାରୁ ଆରମ୍ଭ ହୋଇଛି। ଏଥିରେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଏବଂ ମେକ୍ ଇନ୍ ଇଣ୍ଡିଆର ପ୍ରଭାବ ଦର୍ଶାଯାଇଛି। ଏହି ଦୁଇବର୍ଷୀୟ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମର ଏହା ହେଉଛି 13ତମ ସଂସ୍କରଣ ଏବଂ ୟାଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆୟୋଜିତ ହେବାକୁ ଥିବା ବିଶ୍ୱର ପ୍ରଥମ ହାଇବ୍ରିଡ୍ ଏରୋସ୍ପେସ୍ ଶୋ। We can say that the documents released today are the documents that not only strengthen our self-reliance but also strengthen our relations with friendly countries also. Friends, today when the world is changing so fast and a new world order is emerging in front of us, we have to focus on the new goals of our for our new India. I am happy to see that DRDO is continuously developing technology that will help us in achieving all these goals. Friends, it is in pursuit of these goals that we had many successful trials recently, like Akash NG missiles, anti-radiation missile, Rudram, Yamar Sen, etc. In many of our tests, we have got success in our maiden attempt itself, that is in our very first attempt, and this is our great achievement. The successful testing of the anti-satellite missile Shakti years ago is an example of this. DRDO's recent research and development successes reflected the continued efforts you all have been putting to make new and better ଏହି ପ୍ରଦର୍ଶନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ପ୍ରତିରକ୍ଷା ତଥା ଏରୋସ୍ପେସ୍ରେ ଭାରତ ଅସୀମ ସମ୍ଭାବନା ପ୍ରଦାନ କରୁଛି। ଏରୋ ଇଣ୍ଡିଆ ଏହି କ୍ଷେତ୍ରରେ ସହଯୋଗ ପାଇଁ ଏକ ଚମତ୍କାର ପ୍ଲାଟଫର୍ମ। ଆକାଶରେ ଭାରତୀୟ ବାୟୁସେନାର ବିମାନ ସହିତ ବିଦେଶୀ ବିମାନ ବି ସାମିଲ ହୋଇଥିଲେ। ଆକାଶରେ ଦେଖାଦେଇଥିଲା ଆତ୍ମନିର୍ଭରଶୀଳତାର ଝଲକ। ଏହି କାର୍ଯ୍ୟକ୍ରମରେ 55 ଦେଶର 80 କମ୍ପାନୀ ସାମିଲ ହୋଇଛନ୍ତି। ସେହିପରି ଡିଆର୍ଡିଓର 5ମ ପିଢ଼ିର ଫାଇଟର ଜେଟ୍ ନିଜର କମାଲକୁ ସାରା ବିଶ୍ୱକୁ ଦେଖାଇଥିଲା। ବ୍ରହ୍ମସ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ବାୟୁ ଉତ୍କ୍ଷେପଣ ସଂସ୍କରଣ ସହିତ ସଜ୍ଜିତ ଭାରତୀୟ ବାୟୁସେନା Su-30MK ଯୁଦ୍ଧ ବିମାନ ବେଙ୍ଗାଲୁରୁର ଏରୋ ଇଣ୍ଡିଆ ଶୋରେ ନିଜର ସାହସିକତା ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ସେହିପରି ଔପଚାରିକ ଭାବରେ ତେଜସ୍ ଡିଲ୍କୁ ମିଳିଛି ମଞ୍ଜୁରୀ। ବାୟୁସେନା ପାଇଁ ସରକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ 83 ତେଜସ୍ ହାଲୁକା ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ବେଙ୍ଗାଲୁରୁରେ ଏରୋ ଶୋ ସମୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା 83 LCA ତେଜସ୍ ଯୁଦ୍ଧ ବିମାନ ପାଇଁ ଚୁକ୍ତିନାମା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି। ଏହି ଡିଲ୍ର ମୂଲ୍ୟ 48,000 କୋଟି ଟଙ୍କା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଏୟାର ଶୋରେ ଚୁକ୍ତିନାମା ସ୍ୱାକ୍ଷର ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।